ଏ ଘଟଣାଟି ଆମ ପାଖକୁ ଆମର ଜଣେ ସବସ୍କ୍ରାଇବର ଭଉଣୀ ପୂଜା ମାର୍ଜି ଖୋର୍ଦ୍ଧାରୁ ପଠାଇଛନ୍ତି। ଆମର ଏତିକି ଅନୁରୋଧ ଯେ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଖୋର୍ଦ୍ଧାରୁ ପୂଜା କହୁଛି। ଭାଦ୍ରବ ମାସ ରବିବାର ଦିନ ଆମର ଭାଲୁକୁଣି ଓଷା ପଡ଼େ। ରବିବାର ହେଲେ ଲୋକମାନେ ଫୁଲ ନେଇଯିବେ ବୋଲି ଆମେ ଶନିବାର ରାତିରୁ ସବୁ ଝିଅମାନେ ମିଶି ରାତି 12ଟାରେ ଫୁଲ ତୋଳିବାକୁ ବାହାରୁ। ଆମ ଗାଁ ପାଖକୁ ଲାଗି କଉଗାଡ଼ିଆ ବୋଲି ଗୋଟେ ଗାଁ ଅଛି। ସେ ଗାଁର ଶେଷରେ ମଶାଣିଟିଏ ଅଛି। ସେ ମଶାଣିରେ ଟିକେ ଆଗକୁ ବହୁତ ଫୁଲ ଗଛ ଥାଏ। ଆମେ ସମସ୍ତେ ସେଠାକୁ ଫୁଲ ତୋଳିବାକୁ ଯାଇଥିଲୁ। ଫୁଲ ତୋଳିବା ସମୟରେ ହଠାତ୍ ଗୋଟେ ଝିଅର ପଛରୁ କାନ୍ଦିବାର ଶବ୍ଦ ଶୁଭାଗଲା। ଆମେ ସମସ୍ତେ ପଛକୁ ବୁଲି ଅନେଇଲୁ। ଦେଖିଲୁ, ମଶାଣି ପାଖରେ ଗୋଟେ ଝିଅ ବସି କାନ୍ଦୁଛି। ଆମେ ବହୁତ ପିଲା ଥିବାରୁ ଏତେ ବି ଭୟ ନ କରି ପାଖକୁ ଗଲୁ। ତାକୁ ଆମ ଭିତରୁ ଜଣେ ସାଙ୍ଗ ଟିକି ଗଭୀର ସ୍ୱରରେ ପଚାରିଲା, ତମେ କିଏ? କ'ଣ ପାଇଁ ଏଠି ବସି କାନ୍ଦୁଛ? ସେ ଏତିକି କହିଛି, ଦୌଡ଼ି ଆସି ଟିକିକି ଧରି କାନ୍ଦିଲା। ଆମେ ଦେଖୁ ତ ସେଇ ଗାଁର ଝିଅ ମିତା। ଯେହେତୁ ସେ ଆମ ଗାଁ ପାଖର, ଆମେ ତାକୁ ଚିହ୍ନିଥିଲୁ। ସେ ଟିକିର କ୍ଲାସମେଟ୍ ଥିଲା। ଆମେ ତାକୁ ପଚାରିଲୁ, ଏ ମଶାଣି ପାଖରେ ବସି କାହିଁକି କାନ୍ଦୁଛୁ? ସେ କିଛି ନ କହି ଆହୁରି ଜୋରେ କାନ୍ଦିବାକୁ ଲାଗିଲା। ଆମେ ପଚାରିଲୁ, ସେ କିଛି ନ କହିବାରୁ ଆମେ ଭାବିଲୁ ସେ କିଛି କରିଦେବନି କି ଭାବି ତାକୁ ଆମେ ଆମ ସାଙ୍ଗରେ ଆମ ଗାଁକୁ ନେଇ ଆସିଲୁ। ଆମେ କେହି କାହା ଘରକୁ ନ ଯାଇ ଆମ ସାଙ୍ଗ ରୂପାଲି ଘର ଛାତ ଉପରେ ବସି ତାକୁ ସମସ୍ତେ ପଚାରିଲୁ, ତୁ କାହିଁକି ଏତେ ରାତିରେ ମଶାଣି ପାଖରେ ବସି କାନ୍ଦୁଥିଲୁ? ସେ କହିଲା, ମୁଁ ଗୁଡୁ ବୋଲି ଗୋଟେ ପୁଅକୁ ଜୀବନଠୁ ଅଧିକ ଭଲ ପାଉଥିଲି। ସେ ପୁଅ ମୋ ସାଙ୍ଗରେ ଛଳନା କରି ଅନ୍ୟ କାହା ସହ ରାତି 12ଟାରେ କଥା ହୁଏ। ମୁଁ ପଚାରିବାରୁ ସେ କୁହେ ମୋର ସାଙ୍ଗ ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଉଛି। କିନ୍ତୁ ମୁଁ ତାକୁ ବହୁତ ଭଲ ପାଉଥିବାରୁ ସନ୍ଦେହ ନ କରି ତା ସହ ଯେମିତି ଆଗରୁ କଥା ହେଉଥିଲି, ସେମିତି ଆଗ ପରି କଥା ହେଲି। ତା 2-3 ଦିନ ଛାଡ଼ିକି ମୋ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଆସିଲା। ମୁଁ ଦିନସାରା ବ୍ୟସ୍ତ ଥିବାରୁ ମୁଁ ତାଙ୍କୁ ଜଣାଇ ପାରିନଥିଲି। କିନ୍ତୁ ରାତିରେ ସମସ୍ତେ ଶୋଇପଡ଼ିଲା ପରେ ମୁଁ ତାଙ୍କୁ କଲ୍ କଲି। ତାଙ୍କ ଫୋନ୍ ବ୍ୟସ୍ତ ଦେଖାଇଲା। ତାପରେ ବି ବାର ବାର ଫୋନ୍ କଲା ପରେ ସେ ରିସିଭ୍ କଲେ। କହିଲେ, କ'ଣ ହେଲା? କ'ଣ ପାଇଁ ବାର ବାର କଲ୍ କରୁଛୁ? ମୁଁ ପଚାରିଲି, ତମେ କାହା ସହ କଥା ହେଉଛ? ସେ କହିଲେ, ମୁଁ ଯାହା ସହ କଥା ହୁଏ, ତୋର କ'ଣ ଗଲା? ତୁ ମୋର କେହି ନୁହେଁ। ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି। ମୁଁ ତୋ ସହ ଟାଇମ୍ ପାସ୍ କରୁଥିଲି। ତୁ ମୋ ପାଖକୁ କଲ୍ କି SMS କିଛି କରିବୁ। ଏତିକି କହି ମୋ କଲ୍ କାଟିଦେଲେ। ମୋ ମନ ବୁଝିଲାନି। ମୁଁ ପୁଣି ଥରେ ଫୋନ୍ କଲି। ଫୋନ୍ କଲା ବେଳକୁ ମୋ ନମ୍ବରଟି ବ୍ଲକ୍ କରିଦେଇଛନ୍ତି। ଆମେ ସେତେବେଳକୁ ଶୋଇପଡ଼ିଛୁ। ସକାଳୁ ଉଠି ଦେଖୁ ତ ସେ ଝିଅ ଆଉ ନାହିଁ। ଆମେ ଭାବିଲୁ ସେ ତାଙ୍କ ଗାଁକୁ ପଳେଇଛି। ଆମ ଭିତରୁ ଜଣେ ସେ ଗାଁର ତା ସାଙ୍ଗ ପାଖକୁ କଲ୍ କଲା। କଲ୍ କରି ପଚାରିଲା, ତମ ଗାଁର ମିତା କାଲି ରାତିରେ ଆମ ପାଖରେ ଥିଲା, ସେ ଗାଁକୁ ଯାଇଛି କି? ସେ ପଚାରିଲା, କେଉଁ ମିତା? ମୁଁ କହିଲି, ଆମ କ୍ଲାସମେଟ୍ ମିତା। ନା ଓ, ସେ କାଲି ରାତିରୁ ତ ଛାତରୁ ଡେଇଁ ମରିସାରିଛି। ଏହି କଥା ଶୁଣି ଆମ ଦେହ ମୁଣ୍ଡ ଥରି ଉଠିଲା ଓ ରୁମ ଟାଙ୍କୁରି ଉଠିଲା। ସେହି ଦିନଠାରୁ ଆମେ ଫୁଲ ତୋଳିବାକୁ ଯିବା ବନ୍ଦ କରିଦେଲୁ। ଏଇ କାହାଣୀଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।